ଦେଖନ୍ତୁ, ଇଏ ହେଉଛି ଚଣା ମସଲା। ଏହା କିପରି ପ୍ରସ୍ତୁତ କରାଯାଇଛି, ଚାଲନ୍ତୁ ଦେଖିବା। ପ୍ରଥମେ କିଛି ଚଣା ପାଣିରେ ଭିଜେଇବା। ସକାଳୁ ଭିଜେଇ ଦେବା, ସନ୍ଧ୍ୟାବେଳକୁ ପ୍ରସ୍ତୁତ କରିବା। ସନ୍ଧ୍ୟାବେଳକୁ ତା ଭେଦି ଯାଇଥିବ। ତାକୁ ଛାଣି ପ୍ରେସର୍ କୁକର୍ରେ ପୂରାଇ ତାକୁ ଚାରିଟା ସିଟି ଦେଇଦେବା। ତାପରେ ସେ ସିଝିଗଲା ପରେ ତାକୁ କାଢ଼ିଦେବା। ତାପରେ ଦେଖୁଛନ୍ତି, ଏ ହେଉଛି ଚାରୁମଗଜ। ଚାରୁମଗଜ କେଜିଏ ଚଣାରେ ଚାରୁମଗଜ 100, ଅଦା 25 ଗ୍ରାମ, କାଜୁ 7-8ଟା, ତାକୁ ପେଷ୍ଟ କରିବେ। ତାପରେ ଦେଖନ୍ତୁ, ଏ ହେଉଛି, ଇଏ ହେଲା ଚିକେନ୍ ପାଉଡ଼ର, ଇଏ ହେଲା ହଳଦୀ ପାଉଡ଼ର, ଇଏ ହେଲା ଲଙ୍କା ପାଉଡ଼ର, ଇଏ ହେଉଛି କାଶୀ ଚିଲି ପାଉଡ଼ର। ଦେଖିଲେ ତାକୁ? ଏଇଟା ହେଲା ଲୁଣ, ଏ ହେଉଛି ତେଜପତ୍ର, ଏଇଟା ହେଉଛି ଗରମ ମସଲା। ତାକୁ ପେଷ୍ଟ କରି ରଖିବେ। ତାପରେ କଡ଼େଇ ବସାଇବେ, ତା ଦେହରେ ତେଲ ପକାଇବେ କିଛି। ତାପରେ ଯେଉଁ ପେଷ୍ଟ କରି ରଖିଥିବେ, ତାକୁ ସେ ତେଲ ଦେହରେ ପକାଇଦେବେ। ତାକୁ 10 ମିନିଟ୍ ତେଲରେ ଘାଣ୍ଟିବେ। ଗୋଟେ କଟା ଟମାଟୋ ରଖିଦେବେ, ନଚେତ୍ ଗ୍ରାଇଣ୍ଡିଙ୍ଗ ବି କରିଦେଲେ ଚଳିବ। ତାକୁ ତା ଦେହରେ ବି ସନ୍ତୁଳି ନେବେ। ସେ 10 ମିନିଟ୍ କଷି ହେଇଗଲା ପରେ ତାପରେ ତା ଦେହରେ ହଳଦୀ ପାଉଡ଼ର ଟିକେ, ଚିକେନ୍ ପାଉଡ଼ର, କାଶୀ ପାଉଡ଼ର, ଲଙ୍କା ପାଉଡ଼ରକୁ ପକାଇଦେବେ। ତାକୁ ଭଲସେ ତାକୁ କଷିଦେବେ। ସେ କଷା ସରିଲା ପରେ ତାପରେ ଚଣାକୁ ତା ଦେହରେ ପକାଇଦେବେ କଡ଼େଇ ଦେହରେ। ତାକୁ ଟିକେ କଷି କଷି ଅଳ୍ପ ଟିକେ ପାଣି ଦେବେ। କେଜିଏ ଚଣାରେ 2 ଗ୍ଲାସ୍ ପାଣି ଦେଇଦେବେ। ତାକୁ ଆଉ 10 ମିନିଟ୍ ଫୁଟାଇ ଦେବେ। ଫୁଟାଇ ଦେଇ ତାକୁ ତଳକୁ ଓହ୍ଲାଇ ଦେବେ। ତାପରେ ତାକୁ ଟିକେ ଗରମ ମସଲା ପକାଇଦେବେ। ଧନିଆ ପତ୍ର ଥିଲେ ବି ପକାଇଦେବେ, ଆହୁରି ଟେଷ୍ଟ ଲାଗିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚଣା ମସଲା। ତାକୁ ଆରାମସେ ରୁଟି, ଭାତ ସବୁଥିରେ ବି ଖାଇପାରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ନିଜେ କରି ଖାଆନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।